comedian number one. Say the comedian number one. Say the comedian number one. ସବୁବେଳେ ହଇରାଣ କଲା ଗୁରସ ଦୁ ଗୁରସ ଦୁ ତାର ବାର ଦିନେ ଗୁରସ ପିଇଥିଲା ଛାଡ଼େନି ତତେ ଆଜ ଖପଲେ ବୁଝେଇକରି ଆସୁଛେ ତୋର ମାଝି ସବୁବେଳେ କାମ କାମ ତାର ବୁହାର ଦିନେ କାମ କରିଥିଲା କେନ୍ କ୍ଷେତର କେନ୍ ଗୁଡ଼ାର କାମ ଖାଲି କାମ କବାରେ କରି ଆଜ ତିରପଟ ଘରଦାତି ଉଡ଼ା ବି ଆଜ ଗଲାଙ୍ଗ ଘାଟି ଅଲେ ତୋର ଗାଲ କାଁ ଯେନ୍ତା ହେଇଛି ବୋ ଅଧୁଆ ଉହାଁ ବାଗିର ଦେଖ ତ କିଛି ନାଇଁ ହେବ ଏଟା ଉଲମା ଉହାଁ ବାଗିର ଏନ୍ତା ଫେରିଛି କିଛି ନାଇଁ ହେଇ ବୋଲଛି ଜାଣିଲି ନ ତୋର ଅସୁବିଧା ଜାଣିଲି ନ ମୁଇଁ ଜାଣିଛେ ତୋର ବହୁ ତୋର ବହୁ ଚପ ଚପ ଚୁଆଁ ଦେଇଛି ଉସରେଇ ଉସରେଇ ଏ ବାବୁ ଏ ମା ମା ଏ ବାବୁ ଏ ମା ଗୋ ଏ ଇଟା ତୋର କାଁ ହେଲା ବୋ ଫାଲେନି ନ ଯେ ଗୁରସ ଦଉଥିଲି ବୋ ଗାଏ ମାରିଛେ ମରିଗଲା ଗାଏ ମାରିଛେ ନାଇଁ ତୋର ବହୁ ବହୁ ନାଇଁ ଗାଏ ମାରିଛେ ବୋ ଏଇଟା ଗାଏ ମାରିଛେ ବୋ ଓହୋ ବହୁ ଘରର କାରବାର କହିଟା ମାନେ ଗଲାଙ୍ଗ ଘାଟି ଉଲେ ବୁଝିଲୁ କିନି ଗଲାଙ୍ଗ ଘାଟି ଉଲେ କି ପୁଲେ ଶୁଣ ତ ମୁଇଁ ତ ନି ପିଏ ବୋ ପି ଲାଗବା ବୋ ଏଇ ଦରଦ କମାବାର ଲାଗି ଖରା ମାସ ହେଲା ଜିନିଷ ତ ପେଟ ତାୟାର ହେବା ଶୁଦ୍ଧ ପବିତ୍ର ହେସି ମନ ପରଛା ହେଇଯିବା ମଜା ପଲେଇ ହେଲା ବୋ ପିଲା ମା କସମ ରସ ଭିତରେ କୁସେର ପନା ଆଉ ନିଶା ଭିତରେ କୁସନା ବୁଝିଲୁ କି ନି ଆରୁ ତ ଆରୁ ତାର ସାଙ୍ଗେ କାଇ ଚଟନି ଚାଖନା ଏକ ନମ୍ବର ଗିକିଆ ଦମା ବୁଆ ଏ ପିଲା ଓ ମଦ ଚାଖେ ଚାଖେ କୁସନା ଚାଖେ ଏ ମଦ ଚାଖେ ଚାଖେ କୁସନା ଚାଖେ କଥା ଗଲା ପାଖେ ପାଖେ ଆଗୁରି ନନି ଦେଖି ମୁଲକି ହସେ ଆଏ ତୋର ବୋହୁ କିନି ମରିଗଲା ବେଟି ତାର ବୁଆର ଦିନେ ମାରନି ଖାଇଦେବା ଇଟା ଧରି ଦେସି କାମ ଦେବା ନିର ମାଝି ମାରିଦମା ଚଲ ଉଠ ମୋ ଚାଖେ ଚାଖେ କୁସନା ଚାଖେ ମୋ ଚାଖେ ଚାଖେ କୁସନା ଚାଖେ
ଅଛେ ଆର ନ ନିର୍ମା ମୁଲକି ମୁଲୁକି ଚାକିରି ଚାକିରି ଗିଜା ଫଟ ଚେଲ ଏ ମୋର ଗଲା ଖୁରି କେବି ନେବୁ କେଁ ହେ ବାଟା ଦେଦମା ଏଇଟା ମାଇଲା ରେ ଝାଉ ଭୁଲ ଭୁଲଟେ ବହୁ ଜୁହାର ମା କସମ କାଇଁ ଦିଶୁଛନ୍ ବହୁର ବାର ଲାଇଟ ବାଗି କିଏ ତମର ବହୁ ପିସା ପାଣି କରି କାହିଁକି ଏନ୍ତା ବୁଲୁଛ ଝାଉ ମାରିଦେବା ଖରା ହଉଛି ପରେ କିଏ ମାରବା ବୋଲଛ ବହି ଝାଉ କାଁ ବୋଇଲୁ ଝାଉ ବୋ କେନ୍ ଝାଉ ଧରି ମାରିଦେବେ ଝାଉ କେ ତାର ଫନି ଲେଖା ଉଡ଼ିଯିବା ମିଶା ପାଣି ନାଇଁ କର ଖରାଦିନେ ଘରୁ ବାହାରିଲା ବେଲେ ଛତା ପାନ ବୁତ ସବୁ ଧରିକିନା ବାହାର ଆଉ ଆଖୁ ପଣା ପିଅ ଆଉ ଆମେ ସେ କାଣା କରୁଛୁ କାଣା କରୁଛୁ ସେଦିନେ ଆମେ ପିଉଛୁ ଆଖୁ ପଣା ପିଉଛୁ ଆମେ କୁସୁନ ନା ସେମାନେ ପାଗଲ ମାନେ ଆଉ ହେଲା ତମକୁ ବୁଝିଗେ ନା କିଛି ଲାଭ ହିଁ ନାଇଁ ନ ଗାଡ଼ୁଆ ତୁଇ ମତେ ଗାଡ଼ୁଆ କହିଦେଲୁ ହଁ କହିଥିଲା ତ ଖଟା ଶୁଆ କହିତି ତୁ ପଲକ ଶୁଆ କହିତି ତୁ ପଟି ଚୁଆ କହିତୁ ମୁଇ ପରେରେ ତୋର ପତି ପରମେଶ୍ୱର ହେ ଫେର କାହିଁ ଏଇଛେ ଇ କଲିଆ ରହିଖିଆ ମୋର ଘୟତା କେ ମତୁଆଲ କରିଦବା ଏ ବହୁ ବହୁ ସମ୍ଭଲେଇକିରି କଥା ଲାଗ ରହି ଖିଆ କହୁଛ ମତେ ହଁ ମଟନ ଖିଆ କହିଥି ତ ଚିକେନ ଖିଆ କହିଥି ତ ଅଣ୍ଡା ଖିଆ କହିଥି ତ ରହି ଖିଆ କହୁଛନ୍ ହିସାବରେ କଥା ଲାଗବ କାଟିଦେବି ନା କାହାକେ କାଟିଦେବି କହୁଛୁ ରେ ରହ ଆଉଛେ ମୁଇ ବହୁକ ରାଜ ପ୍ରାଇଜ ଦେବେ ଖଣ୍ଡ ଫିର୍ସା ଦେବେ ତୋର ଭାଇ ଖୁଜି ଦେମି ପ୍ରାଇଜ ଦେମି ହାଦି ନମସ୍କାର ଏଇଟା ହେଉଛେ କମେଡ଼ିଆନ ନମ୍ବର ୱାନ୍ର ଲାଷ୍ଟ ଏପିସୋଡ଼ ମତେ ଯଦି ଜିତାବାର୍ ଲାଗି ଚାହୁଁଛନ୍ ମୋର କମେଡ଼ି ମାନେ ଭଲ ଲାଗୁଛେ କମେଣ୍ଟ ବକ୍ସନେ ଟଙ୍କଧର ଭଇ ଲେଖିକରି ପଠେଇ ଦଉନ୍ ନମସ୍କାର ମୁଇଁ ଅଜିତ ମାଝି ଇ କମେଡ଼ିଆନ ନମ୍ବର ୱାନ୍ ଇଟା ଲାଷ୍ଟ ଏପିସୋଡ଼ ମତେ ଯଦି ଜିତାବାର୍ ଚାହୁଁଛନ୍ ବେଲେ ତଲେ କମେଣ୍ଟ ବକ୍ସରେ ଅଜିତ ମାଝି ଲେଖି ଦଉନ୍ ନମସ୍କାର ମୁଇଁ ପାଣିନୀ ପ୍ରାଜ୍ଞ ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ ପାଣିନୀ ପ୍ରାଜ୍ଞ ପ୍ରଡକ୍ସନ୍କେ ଯେନ୍ ତଲେ ଲାଲ ବଟନ ଅଛେ ସବସ୍କ୍ରାଇବ ଲେଖା ହେଇଛି ତାହାକେ ଦବଉନ୍ ଆଉ ଯେନ୍ ସାଇଡ଼ରେ ବେଲ୍ ବଟନ ଅଛେ ତାହାକେ କ୍ଲିକ୍ କରୁନ୍ ଏତା ଦ୍ୱାରା କାଣା ହେବା ଆମର ଚ୍ୟାନେଲଟା ପ୍ରତିଦିନ ନୂଆ ନୂଆ ରିଲିଜ୍ ହେଉଛେ କମେଡ଼ି କହୁନ୍ ଗୀତ କହୁନ୍ କି ଅଲଗା ପ୍ରକାର ପ୍ରୋଗ୍ରାମ ଆପଣମାନେ ଦେଖ୍ବାକେ ପାଇବେ ଆର୍ ଏଥିର୍ ଲାଗି ଆପଣଙ୍କୁ ପଇସା ଦେବାକେ ନାଇଁ ପଡ଼େ କି ଆପଣଙ୍କର ଯିବି ନାଇଁ ସରେ ତାର କାଣା ଦେଖିଲେ ସବସ୍କ୍ରାଇବ କରୁନ୍ ଆମର ଚ୍ୟାନେଲକେ ପାଣିନୀ ପ୍ରାଜ୍ଞ ପ୍ରଡକ୍ସନ୍କେ ଆର୍ ବେଲ୍ ବଟନ୍ ଦେବ